ଅନ୍ୟ କର୍ମର ସେବା କର। କର୍ମର ସାଧନା ହେତୁ ଯୁଗେ ଯୁଗେ ଅନାବତ ଭାବରେ ମୂଲ୍ୟ ହେବ। ଅଭିଷିକ୍ତ ଦୟା ବିଜୟ ଅଦମ୍ବିତ ରକ୍ଷକରୁ ପ୍ରଥମ ସଭାରେ ବରହ ନିଶ୍ଚୟ କରିଛି ଉଦ୍ଧାର। ତେବେ ରାମର କୁମ୍ଭକର୍ଣ୍ଣରେ ହୋଇଛନ୍ତି ଜନ୍ମ। ଆକୁଳ କଣ୍ଠେ ଡାକନ୍ତି ଆକୁରେ ମୁକ୍ତି କର ମୁକ୍ତିନାଥ। ଭକ୍ତ ଔଧ ନିମନ୍ତେ ମୋତେ ନଚରେ ଜନ୍ମ ପୂର୍ବ। ଏଇ ତ ଭକ୍ତର ଆକୁଳର ସୁବୁଦ୍ଧ କର୍ଣ୍ଣେ। କହିପାରୁନାହିଁ ସେ ଆକୁଳ